କୋଲକାତାର ଆର୍ଯ୍ୟକର ହସ୍ପିଟାଲରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ସାରା ଭାରତରେ ଆଲୋଡ଼ନ ଦେଖିବାକୁ ମିଳିଛି। ଆଉ ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେତେ ସୁରକ୍ଷିତ, କେତେ ଅବ୍ୟବସ୍ଥିତ ଏବଂ କେତେ ବ୍ୟବସ୍ଥିତ ତାହାର ବାସ୍ତବ ସ୍ଥିତି ପରୀକ୍ଷା ପାଇଁ କଳିଙ୍ଗ ଟିଭି ଟିମ୍ ଆସି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛି। ଆସନ୍ତୁ, କ'ଣ ରହିଛି ଏହି ମେଡ଼ିକାଲରେ ସୁବିଧା, କ'ଣ ରହିଛି ଅସୁବିଧା ଏବଂ କ'ଣ ରହିଛି ବାସ୍ତବ ସ୍ଥିତି ତା ଉପରେ ନଜର ପକାଇବା। ଦେଶବ୍ୟାପୀ ଡାକ୍ତର ଓ ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନ ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଭଳି ରହିଛି ସ୍ଥିତି ଅନୁଧ୍ୟାନ କରିଥିଲା ବାଲେଶ୍ୱର କଳିଙ୍ଗ ଟିଭି ଟିମ୍। ରାତି 12 ପରେ ମେଡିକାଲ ପରିସରରେ ରାଜ କରୁଛି କେବଳ ଶୂନ୍ୟତା ହିଁ ଶୂନ୍ୟତା। କିଛି ସ୍ଥାନକୁ ଛାଡ଼ିଦେଲେ ପ୍ରାୟ ଅଧିକାଂଶ ସ୍ଥାନରେ ମେଡିକାଲ ସିକ୍ୟୁରିଟିଙ୍କୁ ଦେଖା ମିଳୁନାହିଁ। ଏଠି ତ ସିକ୍ୟୁରିଟି ତ ନାହାନ୍ତି, ଅଧିକ ମହିଳାମାନଙ୍କ ପାଇଁ ଅଧିକ ସିକ୍ୟୁରିଟି ଆବଶ୍ୟକ, ତ ମାନେ ଖାଲି ଗୋଟେ ଜଣେ ଜଣେ ବସିଗଲେ ହେବନି, ତ ପାଣି ଆଣିବା ପାଇଁ ଟିକେ ଦୂର ତଳୁ ଯିବା ପାଇଁ ପଡ଼ୁଛି, ଆଉ ଏଠି ଉପରେ ବି ମାନେ ରହିବା ପାଇଁ ସେଥିପାଇଁ ଟିକେ ଦରକାର ଅଧିକ। ଯେତେବେଳେ ଆଗରୁ ଯେତେବେଳେ ଆମେ ହସ୍ପିଟାଲକୁ ଆସୁଥିଲୁ ମିନିମମ୍ ବାହାରେ ମାନେ 4-5 ଜଣ ମାନେ ସିକ୍ୟୁରିଟି ରହୁଥିଲେ, ଏବେ ମୁଁ ତ ଦେଖୁଛି ସିକ୍ୟୁରିଟି ବୋଧେ କମ୍ ଅଛନ୍ତି ମୋତେ ଯାହା ଲାଗୁଛି। ତାପରେ ବି ମୁଁ ବି ବାଇକ୍ ନେଇକି ଆସି, କିନ୍ତୁ ମୁଁ ବି ନିଜେ ସେଫ୍ଟି ବୋଲି ଅନକମ୍ଫର୍ଟେବୁଲ ମୁଁ ନିଜକୁ ବି ମୁଁ ଭାବେ। ସିକ୍ୟୁରିଟି ଗାର୍ଡ ନଥିବାର ସୁଯୋଗ ନେଇ ମେଡିକାଲ ଭିତରକୁ ପଶି ଆସୁଛନ୍ତି ନିଶାଗ୍ରସ୍ତ ବ୍ୟକ୍ତି। ରୋଗୀ ଓ ସମ୍ପର୍କୀୟଙ୍କ ଗାଡ଼ି, ମୋବାଇଲ ଅନେକ ସମୟରେ ଚୋରି ହେବାର ଅନେକ ନଜିର ରହିଛି। ଖାଲି ସେତିକି ନୁହେଁ, ମେଡିକାଲ ପରିସରରୁ 2 ଥର ଛୁଆ ଚୋରି ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ମେଡିକାଲରେ ସିକ୍ୟୁରିଟି ବ୍ୟବସ୍ଥା ଢିଲା ଥିବା ବେଳେ ଅନେକ ସମୟରେ ମେଡିକାଲ ଫାଣ୍ଡିରେ ଆବଶ୍ୟକୀୟ ପୋଲିସ କର୍ମଚାରୀ ମଧ୍ୟ ନାହାନ୍ତି। ମାଇଲେଜ ସେଇଟା ମୁଁ ଗ୍ୟାରେଣ୍ଟି ଦେବିନି, ସେଇଟା କହିବନି, ମାନେ କେଡି ମାନେ ଅର୍ଡର ମିଳିଲା କି ନିମିଳା କି ଗ୍ୟାରେଣ୍ଟି ନାହିଁ, ମାଲ ଖାଇ ଦେଇଛି ଏମିତି ଥର ଏମିତି ଆଜି ଲୋକ ଯାଉଛୁ ଜାଣିବ କେମିତି ଘର ଉତ୍ତରପ୍ରଦେଶ ଏଠି ମାନେ ମାନେ ପ୍ୟାର ମାନେ ଥୋଡ଼ା ଚୋଟ ଲାଗି ଗିଆ ମେରା ମାନେ ଗିର ଗିଆ ମେ ଆଜ୍ଞା ମାନେ ଦର୍ଦ ଗଲି ମାନେ ମାନେ ଥୋଡ଼ା ମେଡିସିନ ମେଡିସିନ ଯାଏନି ସେ ମେଡିସିନ ମିଳି ଯାଇକି ଦାୟିତ୍ୱରେ ଅଛୁ, ଠିକ୍ଠାକ୍ ଦାୟିତ୍ୱରେ ଅଛୁ ଆଉ ଠିକ୍ଠାକ୍ ମଧ୍ୟ ଡ୍ୟୁଟି କରୁଛୁ। ଆଉ ଆମେ ଏବେ ଯେଉଁ ରିସେଣ୍ଟ ଯେଉଁ କେସ୍ଟା ହେଇଛି ସେଥିପାଇଁ ଆମେ ଆଲର୍ଟ ଅଛୁ। ରୋଗୀମାନେ ଯେଉଁ ଆମର ଏଇ 15 ଅଗଷ୍ଟ ଯେଉଁ ଗଲା ସେଇଥିରେ ବି ସମସ୍ତଙ୍କୁ ସେଠି ସାରି କହିଛନ୍ତି ଯେ ସବୁ ଠିକ୍ଠାକ୍ ଡ୍ୟୁଟି କରିବେ, ଆମେ ଠିକ୍ଠାକ୍ ଡ୍ୟୁଟି ବି କରିବୁ ଯେମିତି ରୋଗୀମାନଙ୍କର କିଛି ଅସୁବିଧା ନ ହେବ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏଭଳି ଅବ୍ୟବସ୍ଥା ଭିତରେ ରାତିରେ ଡ୍ୟୁଟି କରୁଥିବା ଡାକ୍ତର କିମ୍ବା ନର୍ସମାନେ କେତେ ସୁରକ୍ଷିତ ତାକୁ ନେଇ କ'ଣ କହିଛନ୍ତି ଜଣେ ନର୍ସିଂ ଅଫିସର ଶୁଣନ୍ତୁ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବାସ୍ତବ ସ୍ଥିତି ପରୀକ୍ଷା ପାଇଁ ଯେତେବେଳେ ଆମେ ଆସିଥିଲୁ ଟ୍ରମା ସେଣ୍ଟରର ଅର୍ଥୋପେଡ଼ିକ ୱାର୍ଡ଼ରେ, ଆପଣ ଦେଖିପାରୁଥିବେ ଜଣେ ନର୍ସିଂ ଅଫିସର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କିଭଳି ରହିଛି ଏଠି ସେବା ଯେହେତୁ ରାତିରେ ସେ ଡ୍ୟୁଟି କରୁଛନ୍ତି। ବର୍ତ୍ତମାନ ଯଦି କହିବା 12 ଉପରେ ସମୟ ହେଲାଣି, ଆପଣ ଡ୍ୟୁଟି କରୁଛନ୍ତି, ପୁରା ସଜାଗ ଅଛନ୍ତି, ଏଠି କ'ଣ ଆଉ ଅସୁବିଧା ରହୁଛି ଏବଂ କ'ଣ କହିବି ସେ ବାବଦରେ? ଅସୁବିଧା ହେଉଛି ଯେତେବେଳେ ପେସେଣ୍ଟ ସବୁ ଡ୍ରିଙ୍କସ କରିକି ପଳାଇ ଆସୁଛନ୍ତି, ତାଙ୍କ ସହିତ ବହୁତ ପେସେଣ୍ଟ ପାର୍ଟି ଆଟେଣ୍ଡେଣ୍ଟ ଗୁଡ଼ାକ ରହିଯାଉଛନ୍ତି। ସିକ୍ୟୁରିଟି ଆମ ପାଖରେ ହେଉଛି ସେମିତି ସଫିସିଏଣ୍ଟ ସିକ୍ୟୁରିଟି ଷ୍ଟାଫ୍ ନାହାନ୍ତି, ତ ସେତେବେଳେ ଆମକୁ ସିଚୁଏସନ୍ରେ ହ୍ୟାଣ୍ଡେଲ୍ କରିବା ପାଇଁ ଅସୁବିଧା ହେଉଛି, ତ ଆମକୁ ସିକ୍ୟୁରିଟି ଆମର ପ୍ରୋଟେକ୍ସନ୍ ପାଇଁ ହେଉଛି ସିକ୍ୟୁରିଟି ଷ୍ଟାଫ୍ ଦରକାର। ଫାଣ୍ଡି ମଧ୍ୟ ଅଛି ପାଖରେ, ଫାଣ୍ଡି ଯେହେତୁ ପୋଲିସ ମଧ୍ୟ ଅଛନ୍ତି, ସେମାନଙ୍କୁ କିଛି ସହଯୋଗ ମିଳୁଛି? ଫାଣ୍ଡିକୁ ହଁ କଲ୍ କଲେ ଆସୁଛନ୍ତି, ତାଙ୍କୁ କଲ୍ କରିକି ଡାକିବାକୁ ପଡ଼ୁଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ 3 ଜିଲ୍ଲାର ରୋଗୀମାନେ ନିର୍ଭର କରନ୍ତି, କିନ୍ତୁ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନଥିବା ବେଳେ ଅନ୍ୟପଟେ ସିକ୍ୟୁରିଟି ଗାର୍ଡଙ୍କ ମଧ୍ୟ ଅଭାବ ରହିଛି, ଯାହାଫଳରେ ରୋଗୀ ଏବଂ କାର୍ଯ୍ୟରତ ଷ୍ଟାଫ୍ମାନେ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।